ଆଜିକାଲିର କିଛି ପିଲାମାନଙ୍କୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। 2 ଦିନ ପାଇଁ ବାହାର ରାଜ୍ୟକୁ କାମ କରିବାକୁ ଯାଉନାହାନ୍ତି ଯେ ସେମାନଙ୍କର ଓଡ଼ିଆ ମାଟି ପ୍ରତି ମମତା ସରିଯାଉଛି। ହ୍ୱାଟ୍ସଆପ୍ ଷ୍ଟାଟସରେ ଫଟୋ ପୋଷ୍ଟ କରି ଲେଖୁଛନ୍ତି, ଆଇ ଲଭ୍ ବେଙ୍ଗଲୋର, ଆଇ ଲଭ୍ ତାମିଲନାଡୁ। ଆରେ ଭାଇ, ବାହାର ରାଜ୍ୟ ତମକୁ ରୋଜଗାର ଦେଇପାରେ, କିନ୍ତୁ ସଂସ୍କାର ଆଉ ପରିଚୟ ତୁମକୁ ତୁମ ଓଡ଼ିଶା ମାଟି ହିଁ ଦେଇଛି। ଯେଉଁ ମାଟିରେ ତମେ ଜନ୍ମ ହେଇଛ, ଯେଉଁ ମାଟିର ପାଣି ପବନରେ ତମେ ବଡ଼ ହେଇଛ, ତାକୁ ଭୁଲି ବାହାରର ଚମକ ପଛରେ ଗୋଡ଼ାଇବାଟା ତମର କେଉଁ ପ୍ରକାରର ବାହାଦୁରିଆ? ଗୋଟେ ଗଛ ଯେତେ ବି ଉପରକୁ ଯାଉନା କାହିଁକି, ଯଦି ସେ ତା ଚେରଠାରୁ ଅଲଗା ହୋଇଯାଏ ତେବେ ତାର ଶୁଖିବାଟା ନିଶ୍ଚିତ। ସେମିତି ଯିଏ ତା ନିଜ ଜନ୍ମ ମାଟିକୁ ସମ୍ମାନ ଦେଇପାରେନି, ସେ ଦୁନିଆର କୌଣସି କୋଣକୁ ଗଲେ ବି କେବେ ବି ସମ୍ମାନ ପାଇପାରିବ ନାହିଁ। ଓଡ଼ିଆ ହୋଇ ଓଡ଼ିଶାକୁ ଭଲ ପାଅ, ବାହାରେ ରୁହ, କିନ୍ତୁ ନିଜ ପରିଚୟକୁ ପାଦ ତଳେ ଚାପି ଦିଅନି, କାରଣ ମା ଓ ମାତୃଭୂମି ସବୁଠାରୁ ଉପରେ ଅଛନ୍ତି।